ସୋ ହ୍ୟାଲୋ ବନ୍ଧୁଗଣ, welcome to Odia Pro Tips YouTube channel। ଯେମିତିକି ଆପଣ ଦେଖିଛନ୍ତି, ଥମ୍ବନେଲ୍ରେ ମୁଁ ଲେଖିଛି, ଭାଉଜ କେଉଁ ଭଳି ପୁରୁଷକୁ ପସନ୍ଦ କରନ୍ତି, ମାନେ ଭାଉଜ କେଉଁ ଭଳି ପର ପୁରୁଷକୁ ପସନ୍ଦ କରନ୍ତି, ସେଇ ବିଷୟରେ ଆଜି ଆଲୋଚନା କରିବା। ତ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ, ଭାଉଜଙ୍କର ତ ସ୍ୱାମୀ ଥାଆନ୍ତି, ସେ ପର ପୁରୁଷକୁ କ'ଣ ପାଇଁ ଆଟ୍ରାକ୍ଟ ହୁଅନ୍ତି ବା ପର ପୁରୁଷଙ୍କୁ ଲାଇକ୍ କରନ୍ତି। ତ ପ୍ରଥମେ ଆମେ ଜାଣିନେବା ସେଇ ବିଷୟରେ। ତ ଯଦି ଗୋଟେ ସ୍ତ୍ରୀ ଲୋକ ତା ସ୍ୱାମୀଠାରୁ ପ୍ରଚୁର ପରିମାଣରେ ଶାରୀରିକ ସମ୍ପର୍କ ଆଶା କରୁଥାଏ ଆଉ ତା ସ୍ୱାମୀ ତାକୁ ଯୋଗାଇ ପାରୁନଥାଏ, ତାହେଲେ ସେଇ ସ୍ତ୍ରୀ ଲୋକ ଅନ୍ୟ ପୁରୁଷ ଖୋଜିବା ଆରମ୍ଭ କରିଦିଏ, ଯେମିତିକି ଅନ୍ୟ ପୁରୁଷଠାରୁ ତାକୁ ଶାରୀରିକ ସମ୍ପର୍କ ସହିତ ମାନସିକ ସମ୍ପର୍କ ବି ମିଳିପାରିବ। ସେଇଥିପାଇଁ ସେଇ ସ୍ତ୍ରୀ ଲୋକ ପରପୁରୁଷର ଖୋଜରେ ଚାଲିଥାଏ। କେବେ ତାକୁ ପରପୁରୁଷ ମିଳିଯିବ, ତାହାର ଠିକଣା ନଥାଏ। ହେଲେ ବହୁତ ପୁରୁଷଙ୍କ ଉପରେ ସେ କିଛି ଲକ୍ଷଣ ଟ୍ରାଏ କରେ, ଆଉ ଯଦି ସେଇ ଲକ୍ଷଣରେ ସେଇମାନେ ପୁଅମାନେ ପଟିଗଲେ, ତ ସେମାନେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ପରମିସନ୍ ଦିଅନ୍ତି ଆଉ ଲାଇଫ୍ ଟାଇମ୍ ପାଇଁ ଶାରୀରିକ ସମ୍ପର୍କରେ ରୁହନ୍ତି। ତ ସେହି ପୁରୁଷମାନଙ୍କର କିଛି ଲକ୍ଷଣ ଥିଲେ ଭାଉଜମାନେ ତାଙ୍କ ପ୍ରତି ଇମ୍ପ୍ରେସ୍ ହୋଇଯାଆନ୍ତି। ତ ଆଜି ଆମେ କଥା ହେବାକୁ ଯାଉଛେ, କେଉଁ ଭଳି ଗୁଣ ଥିଲେ ଭାଉଜ ଆପଣଙ୍କୁ ପସନ୍ଦ କରିବେ। ତ ବନ୍ଧୁଗଣ, ଜାଣି ରଖନ୍ତୁ ଏଇସବୁ ଗୁଣ ବିଷୟରେ। ଯଦି ଆପଣ ଗୋଟେ ପୁରୁଷ ହେଇଛନ୍ତି, ଯଦି ଆପଣଙ୍କ ହାଇଟ୍ ଅଧିକ ଅଛି ବା 6 ଫୁଟ, 6 ଫୁଟ ଠାରୁ ଅଧିକ ଅଛି, ତ ଭାଉଜ ଆପଣଙ୍କୁ ପସନ୍ଦ କରିପାରନ୍ତି। ଆଉ ଆପଣଙ୍କ ରଙ୍ଗ ଗୋରା ଥିବା ଦରକାର, ଆଉ ଫିଗରରେ ବହୁତ ମାଂସପେଶୀୟ ଶକ୍ତି ଆପଣଙ୍କର ଥିବା ଦରକାର, କାହିଁକିନା ଭାଉଜ ଯେହେତୁ ଆପଣଙ୍କୁ ଚଏସ୍ କରୁଛନ୍ତି, ତ ସେ ଆପଣଙ୍କୁ ବୁଲାଇବା ପାଇଁ ଚଏସ୍ କରୁନାହାନ୍ତି, ତାଙ୍କ ଶରୀରର ଶାନ୍ତି ପାଇଁ ଆପଣଙ୍କୁ ଚଏସ୍ କରୁଛନ୍ତି। ଯେମିତିକି ଆପଣ ତାଙ୍କ ଶରୀରକୁ ଶାନ୍ତି ଦେଇପାରିବେ, ତାଙ୍କ ଯୌନାଙ୍ଗକୁ ଶାନ୍ତି ଦେଇପାରିବେ ଆଉ ତାଙ୍କୁ ଓଭରଅଲ୍ ଶାନ୍ତି ଦେଇପାରିବେ, ସେଇଥିପାଇଁ ସେ ଆପଣଙ୍କୁ ପସନ୍ଦ କରିବେ। ତ ଆପଣଙ୍କର ଥାଇ ବଡ଼ ଥିବା ଦରକାର, ଜଙ୍ଘ ବଡ଼ ଥିବା ଦରକାର, ଗୋଡ଼ ଗୁଡ଼ା ବଡ଼ ବଡ଼ ଥିବା ଦରକାର, ଛାତି ବି ବଡ଼ ଥିବା ଦରକାର, ଆଉ ହାଇଟ୍ ବଡ଼ ଥିବା ଦରକାର, ଆଉ ଆପଣ ଚଉଡ଼ା ଥିବା ଦରକାର, ଯାହାଫଳରେ କି ଆପଣ ଭାଉଜଙ୍କୁ ସନ୍ତୁଷ୍ଟ କରିପାରିବେ। ସେଇଥିପାଇଁ ଭାଉଜ ଆପଣଙ୍କୁ ଖୋଜିଥାନ୍ତି। ତ ଭାଉଜ କିଛି ବି ମୂଲ୍ୟ ଦେବାକୁ ପଛାନ୍ତି ନାହିଁ, ଚାହେ ସେ ପଇସା ହେଇଥାଉ ବା ଖାଇବା ହେଇଥାଉ, ସବୁ ଆପଣଙ୍କୁ ଫ୍ରିରେ ମିଳିଯିବ, କିନ୍ତୁ ଆପଣଙ୍କୁ ଭାଉଜଙ୍କୁ ଖୁସି କରିବାକୁ ପଡ଼ିବ। ତ ବନ୍ଧୁଗଣ, ଆପଣଙ୍କୁ ତ ଆଜି ମୁଁ କହିଦେଲି ଭାଉଜଙ୍କୁ କେଉଁ ଭଳି ପୁରୁଷ ପସନ୍ଦ। ତ ଯଦି ଆପଣଙ୍କୁ କେଉଁ ଭାଉଜ ପସନ୍ଦ କରୁଛନ୍ତି, ତ ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣଙ୍କର ଅଲଗା କିଛି ପ୍ରୋବ୍ଲେମ୍ ଅଛି, ତ ମୋତେ କମେଣ୍ଟରେ ଜଣାନ୍ତୁ। ତ ବନ୍ଧୁଗଣ, ଭିଡ଼ିଓ ଯଦି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଭିଡ଼ିଓ ମୁଁ ରେଗୁଲାର ଆପଣଙ୍କ ପାଖକୁ ନେଇ ଆସିପାରିବି।